ଗୋଟେ ଗାଁର ସରପଞ୍ଚ ଆମେ ତ ମୁଁ ବିଶ୍ୱାସରେ ଭୋଟ ଦେଇଥିଲୁ ତମେ ଏଇ 10,000 କାହିଁକି ତମେ ଦିଆ କଣ କଣ ଯେତିକି ଲୋକ ସେତିକି ରହିବ ଆମେ ଯେତିକି ଲୋକ ଆମେ ଗରିବ ଲୋକ ଆମେ ଔକାତରେ ରହୁଛୁ କିନ୍ତୁ ତମେ ସରପଞ୍ଚ କିଛି ଅଛ ସେମିତି କହିବା ମୁଁ ଡରି ତ ମୁଁ ଗୋଟେ ରାସନ କାର୍ଡ ମାନେ ଇନ୍ଦିରା ଆସ ରାସନ କାର୍ଡ ମୋ ଘରେ ଗୋଟେ କିଛି ନାହିଁ ଆରାମସେ କଥା କି ଆରାମସେ କାହିଁ କହୁଛୁ ଭୋଟ ପିଛା ମୁଁ 2,000 ଟଙ୍କା ଲେଖା ମୁଁ ଦେଇଛି ପ୍ଲସ ତା ସହିତ ମଦ ମାଂସ ରହୁଛି ବେନର ରାଲେ କେତେ ଟଙ୍କା ଭଳିଆ ମୁଁ ଖର୍ଚ୍ଚ କରିଛି ତମେ ବାରମ୍ବାର ସବୁଆଡ଼େ ଫୋନ କଲେ କିରେ ମୁଁ ଗୋଟେ ମଣିଷ ମୁଁ ଏତେ ଟଙ୍କା ମୁଁ ଖର୍ଚ୍ଚ କରିଛି କିରେ ମୋ ପଇସା ମୁଁ ଆଗରେ ଉଠେଇ ସାରେ ହ୍ୟାଲୋ ହ୍ୟାଲୋ ହଁ ଟୁନା କହ ନନା ନମସ୍କାର ନନା ନମ କଣ ହେଲା ଇଏ ଫୋନ କଲୁ ଆଜି ନା ଫୋନ କରିମି କଣ ଭୋଟ ତ ସରିଲା ଆଉ ରାଉତ ଘର କଥା କଣ କଲ ନନା କୋଉ ରାଉତ ଘର କହିଲୁ ସେ ଯୋଉ କାଦୁଆ ରାଉତ ଯୋଉ ଗାଁ ମୁଣ୍ଡ ରହୁନାହାନ୍ତି ନା ଗୋଟେ ବଡ ପରିବାର ସେ ତିନିଟା ଇନ୍ଦିରାବାସ ଦବା ପାଇଁ ତମ ସହିତ କଥା ହେଇଥିନି ତାଙ୍କୁ ବି କହିଥିନି ଭୋଟ ତମକୁ ଦେଲେ ଶୁଣ ଶୁଣ ଆଉ ସିଏ ଅଲଗା ଦଳରେ ଥିଲେ ସିଏ ମୁଁ ତମକୁ ମୁଁ କହିଲି ଅନନାଉ ଦିଅ ଯୋଉ ବାଟକୁ ତମକୁ ତିନିଟା ଇନ୍ଦିରାବାସ ଯୋଉଟାକୁ କଥାବାର୍ତ୍ତା କରିକି କହିବା କଥା ଯେ ଇନ୍ଦିରାବାସ କଣ ତାଙ୍କ ମା ଗଇତା ରଖିଥିଲା ତାଙ୍କୁ ସେ ଭୋଟ ଦେଇଦେଲେ ତାଙ୍କୁ ମିଳିଯିବ କିନ୍ତୁ ଇନ୍ଦିରାବାସ ଆମେ ଏବେ ଜିତିଲୁ ତ ବର୍ତ୍ତମାନ ତୁ ନିଜେ ଚିନ୍ତା କର କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଛି ଯେ ବର୍ତ୍ତମାନ ଯଦି ଆମେ ନା ନା ଟୁନା ଶୁଣୁ ତୁ ଗୋଟେ କଥା ଶୁଣୁ ଯେ ବର୍ତ୍ତମାନ ଯଦି ଅଲଗା ପଞ୍ଚାୟତ କଥା ଯଦି ଆମେ ଦେଖିବା ତାହେଲେ ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆମ ପଞ୍ଚାୟତରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଦେଖ କିରେ ଭୋଟ ପିଛା ମୁଁ 2,000 ଟଙ୍କା ଲେଖା ମୁଁ ଦେଇଛି ପ୍ଲସ୍ ତା ସହିତ ମଦ ମାଂସ ରହୁଛି ବେନର ରାଲେ କେତେ ଟଙ୍କା ଭଳିଆ ମୁଁ ଖର୍ଚ୍ଚ କରିଛି କେଉଁ ସରପଞ୍ଚ ପ୍ରାର୍ଥୀ ଏତେ ଟଙ୍କା ଖର୍ଚ୍ଚ କରିନଥିବ ଏତେ ଟଙ୍କା ଖର୍ଚ୍ଚ କରିସାରିଲା ପରେ ତମେ ଗୋଟେ ମାନେ ବର୍ଷଟେ ପୁରୀ ନେଇ ତମେ ଫୋନ କରିକି ଘର କଥା ରାସ୍ତା କଥା ଲାଇଟ୍ କଥା ଗାଁ କ୍ଲବ ଘର ତମେ ବାରମ୍ବାର ସବୁଆଡେ ଫୋନ କଲେ କିରେ ମୁଁ ଗୋଟେ ମଣିଷ ମୁଁ ଏତେ ଟଙ୍କା ମୁଁ ଖର୍ଚ୍ଚ କରିଛି କିରେ ମୋ ପଇସା ମୁଁ ଆଗରେ ଉଠେଇ ସାରେ ନା ନା ଟିକେ ମୋ କଥା ଶୁଣ ସେ ତିନି ଚାରି ଦିନ ହେଲା ନନା ସିଏ କଥା ବୋଲି କହୁଥିଲା ନନା କଥା ନନା ଫୋନ କରିଛି ହ୍ୟାଲୋ ନନା ହଁ ନମସ୍କାର ନନା ନମସ୍କାର କିଏ କହୁନି ଭାଇ ଜାଣିପାରିଲନି ନା ନା ଜାଣିପାରୁନି ଯାଇଥିଲି ମୁଁ ସୁରଟ ରହୁଥିଲି କିଏ ବେଚ ନାଁଟା କହ ମୁଁ ରାଜୁ କହୁଥିଲି ନନା କଣ ରାଜୁ କହିଲୁ ଯୋଉ ସେ ରାଉତ ଘର ଆଚ୍ଛା ଆଚ୍ଛା ହଁ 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 ବୁଝିପାରିଲି ହଁ ଗଧିଆ ରାଉତ ପୁଅ ମୁଁ ହଁ ହଁ ମୁଁ ବୁଝିପାରିଲି ଗଧିଆ ରାଉତ ପୁଅ ରାଜୁ ତ ସେଦିନ ଯୋଉ ରାଲରେ ଆସି ପିଇକି ଯୋଉ ମାତାଲି ଭଳିଆ ହଉଥିଲୁ ତତେ ସେ ଲେଙ୍କା ଫେଙ୍କା ସବୁ ମିଶି ଦିଅଣ ଉଠେଇକି ନେଲେ ଜାଣିଛ ତ ଆଉ କଣ କରିମୁ ଗୋଟେ ଭାଇଙ୍କି କହିଛି ଗୋଟେ ତିନିଟା ଇନ୍ଦିରାବାସ ଘର କଥା ଆମ କଥା କଣ ବୁଝିଲ ଏଇ ତ ଆଉ ତମେ ମୁଁ ତମକୁ କେତେ ଥର କହିଛି ଆରେ ମତେ ଟିକେ ସମୟ ଦିଅ ଇନ୍ଦିରାବାସ ଘର ସମସ୍ତ 8 ସବୁ ହେଇଛି 8 କଣ କମ ହେଲା ମୋ କହିବା କଥା ତୁ ରାଜୁ ତୁ ଗୋଟେ ଦଳୀୟ କର୍ମୀ ନା ତୁ କହନି ମୋ କହିବା କଥା ତୁ ଗୋଟେ ଦଳୀୟ କର୍ମୀ ହିସାବରେ ତତେ ମୁଁ ତତେ ଟୁନାଙ୍କୁ କହିଥିଲି ଯେ ରାଜୁ ହଉଛି ଆମର ମୁଖ୍ୟ ଲୋକ ବରଂ ଆମର ସବୁ କଟି ଯାଆନ୍ତୁ ଯେ ତୁ ଅଲଗା ଦଳର ତୁ ତୋର ତତେ ଏପର୍ଯ୍ୟନ୍ତ କେହି ତତେ ଗୋଟେ ଘର ଦେଇଛନ୍ତି ତିନିଟା ଇନ୍ଦିରାବାସ ଘର କଥା କହିଥିନି ଦବା ପାଇଁ ଦିଅ ତିନିଟା ଇନ୍ଦିରାବାସ ମାନେ ଆମେ 30 ଆମେ ପରିବାର ନଗେଇକି ଆମେ 23 କଣ ଭୋଟ ଦେଇଥିଲୁ ତ ଆମେ ଦାଦା ଫାଦାର ସବୁ ମିଶେଇ କହୁଛୁ ଆଉ ସମସ୍ତେ ମିଶି ଆମେ ତିନିଟା ଘର କହୁଛୁ ଆଉ କଣ ବେଶୀ କହୁଛୁ ତମକୁ ଆଚ୍ଛା ହଉ ଠିକ ଅଛି ଯୋଉ ଇନ୍ଦିରାବାସ ଘର କଥା ତୁ କହୁଛୁ ତୁ ଶୁଣୁ ରାଜୁ ଯେ ବର୍ତ୍ତମାନ ସିଚୁଏସନ୍ ଯୋଉ ଭଳିଆ ତ କି ସିଚୁଏସନ୍ ନା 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 ବର୍ତ୍ତମାନ ମୋ କଥା ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତୁ ନିଜେ ଚିନ୍ତା କରୁନୁ ମୁଁ ତମର ପଞ୍ଚାୟତର ମାନେ ଆରେ ଖର୍ଚ୍ଚ ନ କରିଥିଲେ ମୁଁ ଜିତିଥାନ୍ତି କେମିତି ଏତେ ଟଙ୍କା ଖର୍ଚ୍ଚ କଥା ଟିକେ ଶୁଣୁ ମୁଁ ଟୁନା ମାନେ ଇଏ ରାଜୁ ମୁଁ କହିସାରେ ଟିକେ ମୋ କଥା ଟିକେ ଶୁଣୁ ଯେ ଏତେ ଟଙ୍କା ମୁଁ ଖର୍ଚ୍ଚ କଲା ପରେ ମୁଁ ଯାଇକି ତମରି ଗାଁରୁ ଖାଲି ମୋର ଖର୍ଚ୍ଚ ହେଇଛି ପାଖାପାଖି 800,000 ଭଳିଆ ଟଙ୍କା ତମରି ଗାଁରୁ ଖର୍ଚ୍ଚ ହେଇଛି ଶୁଣ ନା ତ ମୋ କଥା ସେ ପଇସା ଗୁଡାକ ମୁଁ ଉଠେଇମି ନା ମୁଁ ଗୋଟେ ଲୋକ ମୁଁ ଏତେ ପଇସା ଖର୍ଚ୍ଚ କରି ମୁଁ ଇଲେକ୍ସନରେ ଛିଡ଼ା ହେଇଥିଲି ମୁଁ ମାନେ ଲସ୍ରେ ପଡ଼ିବା ପାଇଁ ତମେ ମାନେ ସବୁ କାହିଁକି ମୋ ପଛରେ ପଡ଼ୁଛ କହିଲ ଘର ଘର କଥା ମୋତେ କିଛି କୁହନି ରାସ୍ତା ବାଡ଼ି ଘର କାମ ରାସନ କାର୍ଡ ବର୍ଷ ପର୍ଯ୍ୟନ୍ତ କିଛି କୁହନି ମୋ ପଇସା ଉଠେଇ ସାରେ ବାପା ମୋ କଥା ଶୁଣୁ ମୋ ସାଙ୍ଗରେ ଜମା କିଏ କିଏ ହେନା ଜାଣିଲୁ 7 ବର୍ଷ ଭିତରେ ମୁଁ ଯଦି ମିନିମମ 20-30 ଟଙ୍କା ମୁଁ ଯଦି ଲାଭ ନ ରଖିମି ତାହେଲେ ମୁଁ କେମିତି ଇଏ କରିମି କହିଲୁ ଯା କରୁଛ କର ବୁଝିଲା ମୁଁ ତିନିଟା ଶୁଣ ତୁ ମୋ ସାଙ୍ଗରେ ପାର୍ଟି କର ନା ତୁ ଘର କଥା ଯୋଉ କହୁଛୁ ଘର ହଉ ଠିକ ଅଛି ଦିଆଯିବ ଟଙ୍କା ମୋ କଥାଟେ ଶୁଣ ତୁ ଘର ଦିଆଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତମର 2 ଘର ସବୁ ଦିଆଯିବ ବୁଝିଲୁ ତିନିଟା ଦିଅ ନା 3 ହବନି 2 ହବ ତୁ ଟଙ୍କା 2 ଘର ତୁ ଘର ପିଛା 10-20,000 ଟଙ୍କା ଦେଇପାରିବୁ କି ନା ନା ଇଏ ତ କଣ୍ଡିସନ ଆମେ ହେଇଥିଲା ନା ଆମେ ଭୋଟ ଦେଲା ଏଇ ତ ଭୋଟ ଦେଲା ବେଳେ ସବୁ ସେଇ କଣ୍ଡିସନ ହୁଏ ନା କଣ ଭୋଟ ଦେଲା ବେଳେ ଗୋଟେ ଜିତିବା ପାଇଁ
ଯେ ସମସ୍ତେ ସେମିତି କୁହନ୍ତି ମୁଁ କହିଦେଇଥିଲି ଏଇଟା କ'ଣ ମୁଁ ପାପ କରିଛି କି ମୁଁ ସମସ୍ତେ ପଇସା ଖର୍ଚ୍ଚ କରନ୍ତି ମୁଁ ଖର୍ଚ୍ଚ କରିଛି ଏଇଟା କ'ଣ ମୋର ଭୁଲ ଗାଁର ଲୋକ ତମେ ଯଦି ଆମକୁ ପଇସା ମାଗିବ ପୁଣି ଆମେ କ'ଣ କରିବୁ ଏଇ କଥା ତ ଟୁନାକୁ ଫୋନ୍ ଦେନି ହ୍ୟାଲୋ ହଁ ଟୁନା ସିଏ ଟୁନା ହଁ ନା ହଁ କୁହ କିରେ ତୁ କ'ଣ ତାକୁ କହିନୁ ଯେ ଘର ପାଇଁ 30,000 ଲେଖା ଡକୁମେଣ୍ଟ ଶୁଣ 30,000 ଛାଡ଼ ତାଙ୍କ ଘର ପାଇଁ 10,000-20,000 ଆପାତ ସେ ଡକୁମେଣ୍ଟ ଖର୍ଚ୍ଚ ପାଇଁ ଦେବ ଏ ନା ନା ସେତେବେଳେ କ'ଣ କଥା ହେଇଥିଲା ସେ ସେଇ କଥା ହିସାବ କହୁଛନ୍ତି ତା ବାପା ବି 2-3 ଦିନ ହେଲା ସିଏ ଆସିକି ମୋତେ ସେ କଥା କହୁଛି କନ୍ଦା କଟା ଆସିକି ସେ ଗାଁ ଲୋକଙ୍କ କତିରେ ସେ କଥା କହୁଥିଲା ବୁଝିଲ ଗୋଟେ ସେ କଥା ଗୋଟେ ନା ଶୁଣା ଇଏ ଟୁନା ତୁ ମୋ କଥାଟି ଶୁଣ ଯଦି 20,000 ଯଦି ସେ ଗୋଟେ ଘର ପିଛା ନ ଦେଇପାରିବ ତାଙ୍କ ଘର ମିଳିବନି ମୋ କଥାଟା ବୁଝୁଛୁ ନା ବୁଝୁ ନା ଗୋଟେ ଏପଟରୁ ଲାଭ ନ ହେଲା ନାହିଁ ମୁଁ ଏପଟରୁ ଆପାତକ ଟଙ୍କା ଯଦି ମୁଁ 10,000 ଲାଭ ନ ପାଇଲି ତାହେଲେ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ମୋ ଲାଭ କ'ଣ ରହିଲା କହିଲି ମୁଁ କ'ଣ ଶଳା ବୁକା ଯୁଦା ଥିଲି ମୁଁ ସରପଞ୍ଚ ଠିଆ ହେଇକି ମୁଁ କ'ଣ ଗୋଟେ ଭୁଲ ଶୁଣ ତାଙ୍କ ଘର ପରିସ୍ଥିତି ବହୁତ ଖରାପ ସେ ଟୁକା ସାନ୍ତର ସେ ରାଜୁ ସାନ୍ତର ଦେଉଛି କଥା ଯାଏ ନା କଥା ନନା ହଁ କହ ମଜୁ ମୁଁ କରିବି ମ୍ୟାଡ଼ାମ୍ ଗରିବ ଲୋକ ତ ଠିକ ଇଏ କି କଥା ତୁ କହୁଛୁ ମୋ କହିବା କଥା ଯେ ଡକୁମେଣ୍ଟ ପାଇଁ 10,000-20,000 ଟଙ୍କା ଖର୍ଚ୍ଚ ହେଉଛି ତମେ ତମରି ଭୋଟ ପାଇଁ ମୁଁ ଏକୁଟିଆ ଜିତିଛି କି ଆହୁରି ଅଲଗା ଲୋକ ବି ଭୋଟ ଦେଇଛନ୍ତି ତମ 20 ଖଣ୍ଡ ଯେ ବର୍ତ୍ତମାନ ମୁଁ ଯେଉଁ ଜିତିଲି ଯେ ତମରି ଭୋଟ ପାଇଁ ମୁଁ ଜିତିନି ମୁଁ 1,500 କେତେ ଭୋଟ ରେ ମୁଁ ଜିତିଛି ତମେ ଯଦି ଭୋଟ 20 ଖଣ୍ଡ ନ ଦେଇଥାନ୍ତ ମୁଁ ତଥାପି ମୁଁ ଜିତିଥାନ୍ତି କିନ୍ତୁ ତମେ ଯେତେବେଳେ ଦେଇଛ ନା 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 ସମସ୍ତଙ୍କୁ ଦିଆଯିବ ଘର ଗୋଟେ ଗାଁର ସରପଞ୍ଚ ଆମେ ତ ମୁଁ ବିଶ୍ୱାସରେ ଭୋଟ ଦେଇଥିଲୁ ତମେ ଏଇ 10,000 କାହିଁକି ତମେ ଦିଆ କଣ ଯେତିକି ଲୋକ ସେତିକି ଆମେ ଯେତିକି ଲୋକ ଆମେ ଗରିବ ଲୋକ ଆମେ ଔକାତରେ ରହୁଛୁ କିନ୍ତୁ ତମେ ସରପଞ୍ଚ କିଛି ଅଛ ନା ମୁଁ ଡରି ମୁଁ ଗୋଟେ ରାସନ କାର୍ଡ ମାନେ ଇନ୍ଦିରା ଆସ ରାସନ କାର୍ଡ ମୋ ଘରେ ଗୋଟେ କିଛି ନାହିଁ ନନା ଗୋଟେ ଗରିବ ଲୋକ ଦୁଃଖ ଟିକେ ବୁଝିବା ନା ମୋ ଗାଁର ଲୋକ କି ସରପଞ୍ଚ ତମେ ହେଇଛ କାଦୁଆ ହେଇ ପୁଅଲି ବୁଝିଲୁ ଦିଦି 1,000 ତମ ପରିବାର ଲୋକ ନେଇଯିବେ ନା ନେଇ ନାହାନ୍ତି ସମସ୍ତେ